ଆମର ପ୍ରସଙ୍ଗ ହେଉଛି ଆମେ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛୁ ତାକୁ ଆମେ ମୁଖ୍ୟ କରୁଛୁ, ସେଇଟା ଲୋକଙ୍କ ଦ୍ୱାରା ଆଦୃତ ହେଉଛି ବିକାଶମୂଳକ କାର୍ଯ୍ୟ, ଏବଂ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ସେ ମଧ୍ୟ ଅଧିକ ଲୋକଙ୍କର ଯାହା ଆବଶ୍ୟକତା ତାକୁ ଲୋକ ଗ୍ରହଣ କରୁଛନ୍ତି। କେନ୍ଦ୍ର ସରକାର ଆମକୁ ଯେମିତି ଉଷୁନା ଚାଉଳ ଉଠାଉନାହାନ୍ତି, ଯେଉଁଭଳି ଭାବରେ ପୋର୍ଟାଲ ଖୋଲୁନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁନି, ଇଏ ସମସ୍ତ କଥା ମଧ୍ୟ କେନ୍ଦ୍ର ସରକାରଙ୍କ ଯେଉଁ ଓଡ଼ିଶା ପ୍ରତି ତାଙ୍କ ମନୋଭାବ ତାକୁ ଆମେ ସ୍ପଷ୍ଟ ଭାବରେ କହୁଛୁ। ଏହା ହିଁ ହେବ ନିର୍ବାଚନ ମୁଦ୍ଦା। ସର୍ବୋପରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସ୍ୱଚ୍ଛ ଶାସନ, ଏ କଥା ଲୋକମାନଙ୍କୁ।